ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୁଖସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗା ବିନୋଦୀ, ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁହିଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ।